ପିଲାମାନେ ଆଜି ଆମେ ପରୀକ୍ଷା ଦର୍ପଣର ଅବଜେକ୍ଟିଭର ସେଟ୍ 3 ଆଲୋଚନା କରିବା। ତେଣୁ ଟିକେ ସରସ୍ୱତୀ ବନ୍ଦନା କରିବା। ବୀଣା ଧରେ ବିପୁଳ ମଙ୍ଗଳ ଦାନଶୀଳେ ଭକ୍ତାର୍ତି ନାଶିନୀ ଶିବ ବିରଞ୍ଚି ହରିଶ ବନ୍ଦେ କୀର୍ତ୍ତି ପ୍ରଦେ ଖିଳ ମନୋରଥ ଦେ ମହାର୍ଦେ ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ନୌମି ନିତ୍ୟଂ। ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବା। ଆମେ ଆଗକୁ ଯିବା। ଆସ, ଗୋଟେ ପ୍ରଶ୍ନ ହଉଛି ନିଶା ମୁଖେଇତି ପଦସ୍ୟ କୋ ଅର୍ଥ? ନିଶା ଅର୍ଥ ରାତି, ତାର ମୁହଁଟା ରାତି ଯୋଉଠୁ ଆରମ୍ଭ ହୁଏ ସେଇଟା ହଉଛି ସନ୍ଧ୍ୟା, ସାୟଂକାଳେ। ଉତ୍ତର ହଉଛି ଡି। ତାପରେ ଗୁରୁଣାଂ ସହ ଉପମନ୍ୟୁ ଅନ୍ୱେଷଣାୟ କି ଅରଣ୍ୟମ ଗତବନ୍ତ। ଗୁରୁଙ୍କ ସହିତ ଉପମନ୍ୟୁ କୁ ଅନ୍ୱେଷଣ କରିବା ପାଇଁ କୋଉମାନେ ଗଲେ? ନା ଗୁରୁଙ୍କ ପାଖରେ ବହୁ ଶିଷ୍ୟ ଥାନ୍ତି, ତେଣୁ ଶିଷ୍ୟା। ଉତ୍ତର ହଉଛି ବି। ସାଧୁକ୍ତମ, ସାଧୁତମ, ଏଇଟା ହଉଛି କୟା ସାଧୁକ୍ତମ କୟା ସର୍ବମ ସିଦ୍ଧ୍ୟତି। ଏଇଟା ଗୁରୁ ଭକ୍ତିଆ, ଗୁରୁ ଭକ୍ତି ଦ୍ଵାରା ସବୁ ସିଦ୍ଧି ହେଇଥାଏ। କହ ପୁରୁଷେତର ବଚନାନୁବାଚ, ଏଇଟା ଆଗରୁ କୁହାଯାଇଛି ଶୃଗାଳ ଶିଶୁ, ତେଣୁ ଉତ୍ତର ହଉଛି ବି। ଅହଂ ଅହୋ ଗଜୋୟମ ଯୁଷ୍ମତ୍ ଗୁଣଶତ୍ରୁ ଇତି କେନ ଅଭିହିତମ୍, ଏଇଟା ହଉଛି ଶୃଗାଳ ସୂତେନ। ସିଂହା ଏକାନ୍ତେ ନିତ୍ୱା କହ ପ୍ରବୋଧିତ, ସିଂହ ଯେହେତୁ ତାକୁ ଛୁଆ ଭଳି ଭାବିଥିଲା, ତା ପିଲାଙ୍କ ଯୋଗୁ ତାର ନିଶ୍ଚୟ ଜୀବନ ପ୍ରତି ବିପନ୍ନ ଅଛି, ତେଣୁ ତାକୁ ଏକାନ୍ତରେ ନେଇକିରି ତାକୁ ପ୍ରବୋଧିତ ଦେଇଥିଲା। ଉତ୍ତର ହଉଛି ବି। ଅନ୍ୟସ୍ୟ କିଂ ମାଙ୍କୁ ଇତି ମାତା ବିବେକାନନ୍ଦ ମୁକ୍ତ, ଅନ୍ୟର କଣ କର ନାହିଁ ବୋଲି ମାତା ତାଙ୍କୁ ସବୁବେଳେ କହୁଥିଲେ, ନା କାହାର ସମ୍ମାନ ହାନି କର ନାହିଁ। ଉତ୍ତର ହଉଛି ସି। ମହାମାନବା ମହତ୍ କାର୍ଯ୍ୟ କୃତ୍ୱା କୁତ୍ର ପ୍ରତ୍ୟାଗଚ୍ଛନ୍ତି, ମହାମାନବ ମାନେ ସ୍ୱଳ୍ପକାଳୀନ ପାଇଁ ଆସିଥାନ୍ତି, ମହତ୍ କାର୍ଯ୍ୟ କରିକି ପୁଣି ତାଙ୍କର ଅମର ଧାମକୁ ଫେରିଯାନ୍ତି। ଉତ୍ତର ହଉଛି ବି। ଏତେଷୁ ମାସ ଚତୁଷ୍ଟୟେଷୁ ନରେନ୍ଦ୍ରସ୍ୟ ତିରୋଧାନ କାଳ କ, ଏତେଷୁ ମାସ ଚତୁଷ୍ଟୟେଷୁ ନରେନ୍ଦ୍ରସ୍ୟ ତିରୋଧାନ କାଳ କ, ଜୁଲାଇ। ବାୟୁ ସଂଶୋଧନ କେଶାଙ୍ଗ ଭୂମିକା ମହତ୍ୱପୂର୍ଣ୍ଣ, ନା ବାୟୁକୁ ସଂଶୋଧନ କରିବାରେ ବୃକ୍ଷ ମାନଙ୍କର ଭୂମିକା ମହତ୍ୱପୂର୍ଣ୍ଣ। ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି କସ୍ମାତ୍ ଭବତି, ନା ସୂକ୍ଷ୍ମାତ୍, ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତ ହୁଏ, ତେଣୁ ଏଇଟା ଉତ୍ତର ହଉଛି ସି। ଭୌତିକ ପର୍ଯ୍ୟାବରଣ କହ ଅସ୍ତି, ଭୌତିକ ପର୍ଯ୍ୟାବରଣ ଆମର ପୃଥିବୀରେ ଯୋଉ ପରିବେଶ ତାକୁ ଗଛ ମାନେ ନିୟନ୍ତ୍ରଣ କରନ୍ତି, ତେଣୁ ଉତ୍ତର ହଉଛି ବୃକ୍ଷ ଡି। ଉଟ୍ଟଜାତ କିମ୍ ଉପହାର ଇତି ଦ୍ୱିତୀୟ ତାପସୀ ଉକ୍ତବତୀ, ନା ମୃତ୍ତିକା ମୟୂର, ତାର ଚିତ୍ରିତ ମୟୂରଟି ଉଟ୍ଟଜରେ ଥିଲା। ତାପସୀ ରାଜନମ କିମ୍ ଇତି ସମ୍ବୋଧିତବତୀ, ଭଦ୍ରମୁଖ। ଉତ୍ତର ହଉଛି ବି, ସେତେବେଳର ସମ୍ବୋଧନ। ଏଇନା ଆଜ୍ଞା, ସେତେବେଳେ ଭଦ୍ରମୁଖ। ମାରିଚେନ ବାଳାୟ କା ଔଷଧି ପ୍ରଦତ୍ତା, ନା ସାଧାରଣତଃ ଜନ୍ମ ବେଳେ ଯୋଉ ଆମର ଉପହାର ଦିଆଯାଏ, ଏଇନେ ସିନା ସବୁ ତମେ କେକ୍ କାଟୁଛ କି କଣ ସବୁ ଦଉଛ, ସେତେବେଳେ ସବୁ ଔଷଧୀୟ ଜିନିଷ ଦଉଥିଲେ, ତେଣୁ ଅପରାଜିତା ନାମକ ଔଷଧି ସେ ଦେଇଥିଲେ ତାଙ୍କୁ। ଉତ୍ତର ହଉଛି ଏଠି। ଯୌବରାଜ୍ୟ କହ ନିୟୋଜିତ, ଯୌବରାଜ୍ୟ ଭରତ, ଯୁବରାଜ ପଦରେ ଭରତକୁ ନିୟୋଜିତ କରାଯାଇଥିଲା। କଥମ ସୀତା ବୈଦେହୀ ଉଚ୍ଚତେ, ନା ବିଦେହ ରାଜାଙ୍କର କନ୍ୟା ଜନକପୁରୀ ମିଥିଳାର ଅନ୍ୟ ନାଁ ବିଦେହ, ତେଣୁ ସେଠା ରାଜକନ୍ୟା ଭାବରେ ତାଙ୍କର ନାଁ ହେଲା ବୈଦେହୀ। କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ୍ ଇତି ରାମ ସୀତଂ ବିପ୍ରିୟମ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ। ଉତ୍ତର ହଉଛି ସି। ସୀତା କିମ୍ ଚିନ୍ତୟନ୍ତି ନାସିତ, ସୀତା କେବଳ ଯେହେତୁ ଜଣେ ପତିବ୍ରତା ସ୍ତ୍ରୀ, ତେଣୁ ସେ ପତିବ୍ରତା ହିଁ ଚିନ୍ତା କରୁଥିଲେ। ଉତ୍ତର ହଉଛି ବି। କୈକେୟା ସତ୍ୟପାସେନ କହ ଆବଦ୍ଧ, ନା ରାଜା ମାନେ ଦଶରଥ ସତ୍ୟ କରୁଥିବାରୁ ତାଙ୍କ ପାଖରେ ସେଇ ପାଶରେ ବନ୍ଧା ହେଇଥିଲେ, ତେଣୁ ଉତ୍ତର ହଉଛି ବି। କ ମୋଦତେ, କିଏ ଖୁସିରେ ରହେ, ଜହ ଅପ୍ରବାସୀ, ଯିଏ ଅପ୍ରବାସୀରେ ରହେ ସିଏ ନିଶ୍ଚିତ ଭାବରେ ସୁଖୀ। କ ଦୁର୍ଜୟ ଶତ୍ରୁ କ୍ରୋଧ ବ୍ୟାଧି ଅନନ୍ତକ, ଇଏ ନାହିଁ, ଉତ୍ତର ହଉଛି କ୍ରୋଧ ଦୁର୍ଜୟ ଶତ୍ରୁ, କ୍ରୋଧ ହଉଛି ଡି।
ଅନନ୍ତକ ବ୍ୟାଧି କହ, ଲୋଭ ବ୍ୟାଧି ଅନନ୍ତକ। ସି ଅହନିହନି ଭୂତାନି କୁତ୍ର ଗଛନ୍ତି ନା ଅହନିହନି ଭୂତାନି ଗଛନ୍ତି ଜମାଳୟମ୍। ଦୈନିକ ଲୋକମାନେ ଜମାଳୟକୁ ଯାଉଛନ୍ତି। କ ନାସ୍ତିକ, ନାସ୍ତିକ ମୂର୍ଖ ଉଚ୍ୟତେ। ଯାହାର ଈଶ୍ୱର ପାଖରେ ବିଶ୍ୱାସ ନଥାଏ ସେମାନେ ହଉଛନ୍ତି ମୂର୍ଖ। ତେଣୁ ଉତ୍ତର ହଉଛି ଡି। ଇମମ୍ ଅପୁପମ୍, ଇମମ୍ ଯୁତ ଅପୁପମ୍, ସ୍ୱରବର୍ଣ୍ଣ ଲାଗିଗଲା ପରେ ହଳନ୍ତ ଉଠିଯାଏ। ତେଣୁ ଇମମ୍ ଅପୁପମ୍ ଏ। ତାବପି, ତଉ ଯୁତ ଅପି। ପିଲେ ଏଠି ଗୋଟେ କହିବି, ଏଚ ଭାବ ଗୋଟେ ସୂତ୍ର ଅଛି। ଅ ଏ ଐ ଓ ଔ ଜାଗାରେ ଅୟ ଆୟ ଅଭାବ ହବ। ତେଣୁ ତଉ ଯେହେତୁ ଅଛି ସେଠି ଆବ ହବ। ତେଣୁ ତଉ ଯୁତ ଅପି ତାବପି, ଏଇଟା ଗୋଟେ ସୂତ୍ର ଅଛି ଏଚ ଭାବ। ସୁରହ ଯୁତ ଅସି, ସୁରହ ଯୁତ ଅସି, ତମେ ସୁର ଅଟ ବୀର ଅଟ। ତେଣୁ ଏଇଟା ହଉଛି ବି। ଉତ ଯୁତ ଜ୍ୱଳମ୍, ଉତ ଯୁତ ଜ୍ୱଳମ୍, ଏଇଟା ହଉଛି ଉଜ୍ଜ୍ୱଳମ୍। ରାଜା ଯୁତ ଋଷେ, ଯୋଉ ରାଜା ନିଜେ ଋଷି ତାଙ୍କୁ ରାଜର୍ଷି କୁହାଯିବ। ତେଣୁ ଡି ହଉଛି ଉତ୍ତର। ଶୃଣତୁ ମହାରାଜ, ଶୃଣତୁ ମହାରାଜ, ମହାରାଜ ସମ୍ବୋଧନ ଶବ୍ଦ ଅଛି, ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନ ପ୍ରଥମା। ଜଗତ ପରିତଃ ଆବରଣମ୍, ପରିତଃ ଯୋଗେ ଦ୍ୱିତୀୟା। ତେଣୁ ଏଇଟା ସି ହବ। ଦରିଦ୍ରାଣାମ କୃତେ, କୃତେ ଲାଗିଲେ ପରେ ଷଷ୍ଠୀ ହେଇଯିବ। ତେଣୁ କୃତେ ପ୍ରୟୋଗ ଷଷ୍ଠୀ। କିମହମ୍ ଏତାଭ୍ୟମ ରୂପେଣ ହୀନ, ଏଠି ଉନ ବାରଣ ହୀନ ପ୍ରୟୋଜନାର୍ଥେ ତୃତୀୟା। ତେଣୁ ଉନାର୍ଥ ଯୋଗେ ତୃତୀୟା ବିଭକ୍ତି ହେଇଛି। ଏଇଟା ହଉଛି ଏ। ସୂର୍ଯ୍ୟ ଅସ୍ତମ ଗତେ, ଗୋଟିଏ କ୍ରିୟା ଦ୍ୱାରା ଆଉ ଗୋଟିଏ କ୍ରିୟା ଯଦି ଆମେ ଜାଣିବା ତାକୁ ଆମେ କହିବା ଭାବେ ସପ୍ତମୀ। ତେଣୁ ସୂର୍ଯ୍ୟ ଅସ୍ତ ହେବାରୁ ଗୁରୁ ଫେରିଲେ, ତେଣୁ ସେଟା ହଉଛି ଡି। ବିସଂଜ୍ଞାମ, ବିସଂଜ୍ଞାମ, ଯାହାର ସଂଜ୍ଞା ବିଗତ ହେଇଛି ବା ଅଚେତ ହେଇଯାଇଛନ୍ତି ଯେ, ସେଇଟା ହଉଛି ଏ। ସର୍ବଭୂତେଭ୍ୟଃ ହିତଃ, ସର୍ବଭୂତ ହିତ, ସମାସ ବେଳେ ବିଭକ୍ତି ଚିହ୍ନ ଉଠିଯାଏ। ଶକ୍ତିହୀନା, ହୀନ ଯୋଗେ ତୃତୀୟା। ତେଣୁ ଏଇଟା ତୃତୀୟା ତତ୍ପୁରୁଷ ହବ। ବେଲୁର ଗ୍ରାମ ତସ୍ମିନ୍, ବେଲୁର ଗ୍ରାମ, ବେଲୁର ତସ୍ମିନ୍ ଅଛି ସପ୍ତମୀ ବିଭକ୍ତି। ତେଣୁ ବେଲୁର ଗ୍ରାମେ ହବ ଡି। ମୃତ୍ୟୁ ପଥ, ମୃତ୍ୟୁ ପଥମ, ମୃତ୍ୟୁ ପନ୍ଥା ମାନେ ମୃତ୍ୟୁର ରାସ୍ତା, ତମ ଅର୍ଥ ତାକୁ। ତେଣୁ ଏଇଟା ହବ ଏ। ସ୍ଥାନମ, କହିଛି ଲ୍ୟୁଟ ପ୍ରତ୍ୟୟ ଥିଲେ ଅନ ହବ। ତେଣୁ ସ୍ଥା ଯୁକ୍ତ ଲ୍ୟୁଟ, ଏଇଟା ହଉଛି ବି। ବିଯୋଗେ ନ, ବି ଯୁ ଯୁ ଘୟ ଏ। ପିଧାନମ, ପିଧାନମ ଅପି ଧା ଲ୍ୟୁଟ, ଏଇଟା ହବ ଏ। ଉତ ବୁଧ ତ, ତୃତୀୟ ବ୍ୟକ୍ତି ହେଇଛି। ତେଣୁ ଏଇଟା ଏ ହବ। ଅଭିହିତମ, ଅଭି ଧା ଯୁକ୍ତ ବି। ଗ୍ରାହକ, ଏଇଟା ହଉଛି ସ୍ତ୍ରୀଲିଙ୍ଗ। ତେଣୁ ଗ୍ରାହକର ଗ୍ରାହିକା ଏ। ଅଗ୍ନି, ଅଗ୍ନି ରହୁଛି ଅଗ୍ନାୟୀ, ଏଇଟା ହବ ବି। ଦୀର୍ଘିକାର ହବ, ହର୍ଷିକାର ହବନି। ସ୍ୱନ, ସ୍ୱନ ରହୁଛି ଶୂନ୍ୟ, ଶୂନ୍ୟ, ଶୂନ୍ୟ ହେଲେ ସି ହବ। ଅକୃତ୍ରିମା ଭୂମି, ଅକୃତ୍ରିମା ଭୂମି ହଉଛି ଡି ସ୍ଥଳୀ। ପ୍ରଭୁଯୁକ୍ତ୍ୟା ଭୃତ୍ୟା ପତିମତି, ପ୍ରଭୁଯୁକ୍ତା ଭୃତ୍ୟା ପତିମତି ଏ।